ଛାଡ଼ାନେ ଆଉ ନନା ବହୁତ କଷ୍ଟରେ ଛୁଟି ନେଇକି ଆସିଛନ୍ତି ଆଉ ଛୁଟି ତ ମିଳେନି ବହୁତ କଷ୍ଟରେ ଆସିଛନ୍ତି ନେଇକି ଆଉ ତା ଗାଡି ଷ୍ଟାଇଲଟା ମସ୍ତ ଲାଗୁଛି ପୁରା ଦବଙ୍ଗ ଷ୍ଟାଇଲ ସମସ୍ତେ କହି ରଖୁଛି ନନା ଅଛନ୍ତି ଆମର ସିଆର୍ପିଏଫ୍ରେ ହାବିଲଦାର ବହୁତ କଷ୍ଟରେ ଛୁଟି ଛୁଟି ମିଳିଛନ୍ତି ମାନେ ଯଦି ମୁହଁରେ ଟିକେ ହୁରୁଳି ପକଉଛି ଆପଣ କେମିତି ଲାଗିଲେ କହିବେ ନଡ଼ିଆ ନୁହଁ ମିଠାଟା ଆମେ ଏଇଟା ଖାଇବୁ ନା ଆମେ ସେଇଟା କଡ଼କନାଥ ଏଠି କରୁ ଦୀପ୍ତି ବର୍ତ୍ତମାନ ସାତ ଦିନ ଉପାସ ରଖିକି ରଖିବାନ୍ତି ଯାଇଛି ସାତ ଦିନ ଉପାସ ବଡ଼ରୁ ସାନ ପରା ବଡ଼ ସାନ ରଖିବନ୍ତି ସରିଲା ଆଉ ଥରେ ବୁଲିଲେ ପକେଇ ଦିଅ ସାଙ୍ଗମାନେ ଆଉ ହୁଳୁଟା ଭଲ ଲାଗୁଛି ତ ଅତି ସୁନ୍ଦର ସେଠି ଶିଖା ସେ ଲକ୍ଷ୍ମୀ ଶିଖା ହୁଳୁଟେ ଶିଖୁନି ମୁଁ ହେଲେ ଶିଖିଛି ସାଙ୍ଗମାନେ ଏ ପିଲାଟାର ଜନ୍ମଦିନ ଏ ପିଲାଟାର ଜନ୍ମଦିନ ତ ତାର ଡବଲ ଖୁସି ଅଛି ରାକ୍ଷୀ ପୂର୍ଣ୍ଣିମା ପ୍ଲସ୍ ଜନ୍ମଦିନ ଏଇଟା ମୁଁ ପକଉଛି ହଳୁଆଳି ଦେଖିଦିଅନ୍ତୁ ଟିକେ ହେଲା ଫଟୋ ରାଖି ଭିତର ମଧ୍ୟରେ ଫଟୋ ଅଛି ଛୋଟ ଛୁଆ ହେଇଛି ସେତେବେଳେ ଫଟୋ ଏଇଟା ଖରାପ କମେଣ୍ଟ କେହି ଦେବେନି ଆମେ ଖୁସିରେ ହୁଳୁଳି ପକଉଛୁ ଆସ ଯିବା କହିଲି।